ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ କରୁଛି ସଜବାଜରୁ। ମୁଁ ମୋର ସକାଳୁ ସକାଳୁ ଗାଧେଇ ସାରି ସଜବାଜରେ ଲାଗି ପଡ଼ିଛି। ଆଉ ହଁ, ଗୋଟେ ବିବାହିତା ନାରୀ ଯେତେ ସଜବାଜ ହେଲେ ମଧ୍ୟ ସେ ଯଦି ସିନ୍ଦୁର ନ ଲଗାଏ, ତାର ସଜବାଜରେ କୌଣସି ମହତ୍ଵ ରହେନି। ଆଉ ଯଦି ଥରେ ସେ ସିନ୍ଦୁର ଲଗାଇ ଦିଏ, ତାହେଲେ ତାର ସୁନ୍ଦରତା ଦ୍ୱିଗୁଣ ବଢ଼ିଯାଏ। ଠିକ୍ କହିଲି ନା ଫ୍ରେଣ୍ଡ? ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ମୁଁ ଠିକ୍ କହିଛି କି ଭୁଲ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ କରିନେବା। ତ ମୁଁ ଯାଇ ଫାଷ୍ଟ ଠାକୁରଙ୍କୁ ପୂଜା କରିନେବି। ତ ଫାଷ୍ଟ ଯାଇ ମୁଁ ଠାକୁର ଘରେ ପହଞ୍ଚି ଯାଇଛି। ଠାକୁରଙ୍କୁ ଆମର ଏଇ ଜାଗାରେ ରଖାହେଇଛି, କାରଣ ଆମର ନ୍ୟୁ ଘର କମ୍ପ୍ଲିଟ୍ ହେଇନି ଯେହେତୁ, ତ ଏଇ ଜାଗାରେ ରଖିଛୁ ଠାକୁରଙ୍କୁ। ତ ନ୍ୟୁ ଘର କମ୍ପ୍ଲିଟ୍ ହେଇସାରିବା ପରେ ଆମେ ଆମର ନ୍ୟୁ ଘରେ ଠାକୁରଙ୍କୁ ନେଇକି ରଖିନେବୁ। ତ ଠାକୁର ପୂଜା କରିସାରିବା ପରେ ମୁଁ ମୋର ଖାଇବାର ଖାଇ ନେଇଛି। ଖାଇସାରିବା ପରେ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ଟିକେ ରେଷ୍ଟ କରି ନେଇଥିଲି। ତ ରୋଷେଇ ଘରକୁ ଆସିକି ଦେଖେ ତ ସ୍ୱାମୀ ପୁରା ଜୋରସୋରରେ ରୋଷେଇ କରିବା ଲାଗିଛନ୍ତି, କାରଣ ମୋତେ ଭଲ ଲାଗୁନଥିଲା ତ ସେଥିପାଇଁ। ଦେଖି ନିଅନ୍ତୁ, କେତେ मासूम लड़का है मेरा ये। ସମସ୍ତଙ୍କୁ ଏମିତି ସ୍ୱାମୀ ମିଳୁ, ଭଗବାନ କରନ୍ତୁ। ତାପରେ ମୁଁ ମୋର ଅଣ୍ଡା ସବୁ ନେଇ ରଖିଦେଉଛି, କାରଣ ଏତେ ସାରା ଅଣ୍ଡା, ଆପଣମାନେ ବି ଦେଖିପାରୁଥିବେ, ଏତେ ସାରା ଅଣ୍ଡା ଯଦି ବାହାରେ ରୁହେ ତାହେଲେ ଖରାପ ହେଇ ହିଁ ଯିବ। ଆଉ 2 ଦିନ ପରେ ଶ୍ରାବଣ ମାସ ଆସିବ ନା, ମୋ ସ୍ୱାମୀ ଆଇଁଷ ଖାଇବେ ନା ମୁଁ ଆଇଁଷ ଖାଇବି, କ'ଣ ଆଉ କହିବି ମୋ ସ୍ୱାମୀଙ୍କୁ, ଛାଡ଼। ତାପରେ ଆମେ ଆମର ରୋଷେଇ କମ୍ପ୍ଲିଟ୍ କରିସାରିବା ପରେ ଆମେ ଖାଇ ନେଇଥିଲୁ। ବଟ୍ ସେସବୁକୁ ମୁଁ ରେକର୍ଡ଼ କରିପାରିନଥିଲି। ଟିକେ ଦେହ ମୋର ଖରାପ ଥିଲା ନା, ସେଥିପାଇଁ ତ ମୁଁ ରେକର୍ଡ଼ କରିପାରିନଥିଲି। ତ ମୋ ଝିଆରୀ ଘରକୁ ଆସିଥିଲେ। ତାଙ୍କର ଯେହେତୁ ଦେହ ଖରାପ ଥିଲା, ତ ସେ ଘରକୁ ଆସିଥିଲେ। ହଷ୍ଟେଲରେ ରୁହନ୍ତି, ତ ବାହାରି ଯାଇଛନ୍ତି ହଷ୍ଟେଲ ଯିବା ପାଇଁ। ଇଏ ହେଉଛନ୍ତି ମୋ ଦିଅର, ନେଇକି ଛାଡ଼ି ଦେଉଛନ୍ତି। ସେ ଯାଇସାରିବା ପରେ ମୋ ସ୍ୱାମୀ ପୁଣି ଯାଇଥିଲେ ହାଟ। ହାଟରୁ ସେ ପନିପରିବା ଏତେ ସାରା ନେଇକି ଆସିଛନ୍ତି, ଦେଖିପାରୁଥିବେ। ଲଙ୍କା ବି ବହୁତ ସାରା ନେଇକି ଆସିଛନ୍ତି, ଦେଖନ୍ତୁ। ଆଉ କାହାକୁ କାହାକୁ ଲଙ୍କା ପସନ୍ଦ, ସେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।